ବ୍ୟବସ୍ଥା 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 ଆହା କି ସୁନ୍ଦର ବ୍ୟବସ୍ଥା। ବ୍ୟବସ୍ଥା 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 ଆହା କି ସୁନ୍ଦର ବ୍ୟବସ୍ଥା। 90% ସିଟ୍ ନ ମିଳେ, 40 କି ଖୋଲା ସବୁ ରାସ୍ତା। ଆହା କି ସୁନ୍ଦର ବ୍ୟବସ୍ଥା। କମ୍ ଭରେ ଯିଏ ପାଏ ସେ ଟେଣ୍ଡର, କମ୍ ଭରେ ଯିଏ ପାଏ ସେ ଟେଣ୍ଡର, ପିସି ଦେଇ ପୋଷେ ମନ୍ତ୍ରୀ ଅଫିସର। ହାତିଆରି ପୋଲ ରାସ୍ତା ତଳେ ପଡ଼ି ଜୀବନ ହରାଏ ଜନତା। ଆହା କି ସୁନ୍ଦର ବ୍ୟବସ୍ଥା। 90% ସିଟ୍ ନ ମିଳେ, 40 କି ଖୋଲା ସବୁ ରାସ୍ତା। ଆହା କି ସୁନ୍ଦର ବ୍ୟବସ୍ଥା। 5ଟି ଶ୍ରେଣୀରେ 2ଟି ଶିକ୍ଷକ, ଜଣେ ଜଗେ ଶିଶୁ, ଆଉ ଜଣେ ପିଅନ ରୋଷେଇଆ କିରାନୀ କାମରେ ସବୁବେଳେ ହୁଏ ହିନସ୍ତା। ଆହା କି ସୁନ୍ଦର ବ୍ୟବସ୍ଥା। 90% ସିଟ୍ ନ ମିଳେ, 40 କି ଖୋଲା ସବୁ ରାସ୍ତା। ଆହା କି ସୁନ୍ଦର ବ୍ୟବସ୍ଥା। ମାଗଣାର ଘର 2 ଟଙ୍କା ଚାଉଳ, ମାଗଣାର ଘର 2 ଟଙ୍କା ଚାଉଳ, ଶ୍ରମିକ ହେଲାଣି କୁଡ଼ିଆ ଦୁର୍ବଳ। ଆମଠାରୁ ନେଇ ମୁଠେ ଭିକ ଦେଇ ସ୍ୱର୍ଗ ସୁଖ ଭୋଗେ ନେତା। ଆହା କି ସୁନ୍ଦର ବ୍ୟବସ୍ଥା। ଆହା କି ସୁନ୍ଦର ବ୍ୟବସ୍ଥା। 90% ସିଟ୍ ନ ମିଳେ, 40 କି ଖୋଲା ସବୁ ରାସ୍ତା। ଆହା କି ସୁନ୍ଦର ବ୍ୟବସ୍ଥା। ଆହା କି ସୁନ୍ଦର ବ୍ୟବସ୍ଥା।